ପ୍ରଥମରୁ ଆସିକି ଯେଉଁଭଳି ଭାବରେ କବାଟ ଠକ୍ ଠକ୍ କରିଥିଲେ ଏବଂ ଆପଣ ଦେଖୁଛନ୍ତି ସୁମିତଙ୍କର ବାପା ଯିଏ ଅଛନ୍ତି ଯେଉଁ ଡିମ୍ପଲଙ୍କ ଶ୍ୱଶୁର ସିଏ ବର୍ତ୍ତମାନ ଆସିଛନ୍ତି ଆସିକି and maintenance till the final disposal passed by the land court. She arrive order to the order part to buy. Order part to buy. Share household at second line Brahmanagar. She is doing a hotel. Good hotel. Share household. Share household. Man, put. Say it at our share household. No. ସେୟାର ହାଉସ୍ ଗୋଟେ ଯେଉଁଠି ସେ ରହୁଥିଲା ଦାଟ୍ ଇଜ୍ ଦେୟାର ଆଉଟ୍ ହାଉସ୍ ଡକ୍ଟର ସ୍ତ୍ରୀ କ'ଣ ଗ୍ୟାରେଜ୍ ରହୁଥିଲା କି ଆଜ୍ଞା ମେନ୍ସନ୍ ନାହିଁ ଆପଣମାନେ ଯାହା ରିପୋର୍ଟ କରି କରିଦିଅନ୍ତୁ ଆଜ୍ଞା ନେକ୍ସଟ ଆଇ ୱିଲ୍ ଟେକ୍ କେୟାର୍ ଅଫ୍ ଇଟ୍ ଅସୁବିଧା କ'ଣ ଅଛି ଆପଣ ଗୋଟେ ଡାକ୍ତରର ସ୍ତ୍ରୀ ଭଳିଆ ରହିବ ତାର ଅର୍ଥ ହେଲା ସେୟା ସେଥିପାଇଁ 17,000 ତାକୁ ମେଣ୍ଟେନାନ୍ସ ଆୱାର୍ଡ ହେଇଛି ହଁ ଆପଣ ଲେଖନ୍ତୁ ତା ଘର କ'ଣ ତା ବାପା ମା' ସେଠି ରହୁଛନ୍ତି ଉପରେ ତା ଶାଶୁ ଶ୍ୱଶୁର ରହୁଛନ୍ତି ସେଠି ତା ହଜବେଣ୍ଡ ସେ ସେଇଟା ଭିତରେ ଥିଲା ସେ ଯେଉଁଠି ହଁ ଆଉ ସେମାନେ ଯେତେବେଳେ ଆଇଲେ ତାକୁ କଲେ ସେ ତଳେ ରହୁଥିଲା ସେଟା ତାଙ୍କ ଘର ନାହିଁ ସେଟା ତାଙ୍କର ଭଡ଼ା ଘର ତାଙ୍କର ଭଡ଼ା ଘର ଗୋଟେ ତା ଘର ଅଛି ସେ ସେଇଠି ରହିବ ତା ରୁମ୍ ଆଜ୍ଞା ତା ଘରେ ସେ ରହିବ ଆଜ୍ଞା ଆପଣ ତାକୁ ରଖନ୍ତୁ ନହେଲେ ନ ରଖନ୍ତୁ ଆପଣ ଆପଣ କୁହନ୍ତୁ ଆମେ ରଖିପାରିବୁ ଅସୁବିଧା କ'ଣ ଅଛି ଦେଶର ଆଇନ କାନୁନ ତ ଫେର କିଛି ଗୋଟେ ଅଛି ଆଜ୍ଞା ଆପଣ ବି ଆଇନ ଟେମ୍ପଲ କର ସେ ଦୁଇଟା ଜିତ ହଁ ସେଇଟା